କାଲି ଆମକୁ ବହୁତ ବଡ଼ ଶିଖ ମିଳିଛି, ମାନେ ଝିଅ ଟିମ୍କୁ, ଯେମିତିକି ପୁରୁଷ ଦଳକୁ ସମସ୍ତଙ୍କର ଆଶା ଥିଲା ଯେ ଫାଇନାଲ୍କୁ ଯିବେ, କିନ୍ତୁ ଯାହା ହଉ ସେମାନେ ବହୁତ ଭଲ ଖେଳିଛନ୍ତି, କିନ୍ତୁ ଲାଷ୍ଟ କ୍ୱାର୍ଟର୍ରେ ହାରିଯାଇଛୁ, ମାନେ ଭଲ ଖେଳି ପାରିଲୁନୁ, କ୍ୱାର୍ଟର୍ ବି ହାରିଛୁ, ମ୍ୟାଚ୍ ବି ହାରିଯାଇଛୁ, ତ ନିଶ୍ଚୟ ସେମାନେ ଆଜି ଜୋଶ ଆସିବ କି ଯା ପୁରୁଷ ଟିମ୍ ମାନେ ହାରିଯାଇଛି ତ ଆମେ କେମିତି ଜିତିବୁ, ତାଙ୍କ ସେ ମନଟା ନିଶ୍ଚୟ ଦୃଢ଼ ଥିବ, ସେ ମନ ଦୃଢ଼ କରିକି ଓହ୍ଲାଇଲେ ଓହ୍ଲାଇବେ ନିଶ୍ଚୟ ଫିଲ୍ଡରେ, ଆଉ ଲାଗୁଛି ବହୁତ କାଟାକି ଟକ୍କର ମ୍ୟାଚ୍ ହେବ, ଆପଣ ଜାଣିଛନ୍ତି ବହୁତ ହିଷ୍ଟ୍ରି ତ ଅଲରେଡ଼ି କ୍ରିଏଟ୍ ହୋଇଛି ଓମେନ୍ସ ଦଳ, ତେଣୁକରି ଆଉ ଡବଲ ହିଷ୍ଟ୍ରି କରିବା ପାଇଁ ନିଶ୍ଚୟ ଓମେନ୍ସ ଦଳ ଚେଷ୍ଟା କରିବ, ଆଉ ନିଶ୍ଚୟ ଯେବେଠୁ ସେ ମୁଁ ଦେଖିଛି ତା ମ୍ୟାଚ୍ ଗୁଡ଼ାକ ମାନେ ଏହା ପୂର୍ବରୁ ବି ଯେତେ ଆସିଛି ତା'ର କନ୍ସିଷ୍ଟେନ୍ସି ବହୁତ ବଢ଼ିଆ ଅଛି, ଆଉ ଅଲମ୍ପିକରେ ଖାସ କରି ସେ ବହୁତ ଭଲ ଖେଳିଛି, ଆଉ ଗୋଟେ ଓମେନ୍ସ ଦଳର ସେ ଦୀପ ଗ୍ରେସ୍ ଏକା ହେଉଛି ଡିଫେନ୍ସରେ ଗୋଟେ ୱାଲ୍ ଭଳିଆ ଠିଆ ହେଉଛି, ତାକୁ ବିଟ୍ କରିବା ବହୁତ କଷ୍ଟ ହେଉଛି ତାଙ୍କ ମାନେ ଇଏ ଅପୋନେଣ୍ଟ ଟିମ୍କୁ, ତେଣୁକରି ମୁଁ ଆଜି ବି ଆଶା କରୁଛି ସେ ଭଲ ଖେଳିବ, ଆହୁରି ଭଲ ଖେଳୁ, ଯେଉଁଟାକି ଗୋଟେ ବି ସେ ପ୍ଲେଣ୍ଟିଙ୍କ ନାଁ ନଦେଉ, ଭିତରକୁ ମାନେ ଡି ହୋଟ୍ ଜୋନ୍କୁ ପଶିବାକୁ ନଦେଉ, ସୋ ଦ୍ୟାଟ୍ ଗୋଲ୍ ହେବାର ଆଶଙ୍କା କମ୍ ଥିବ, ଆଉ ଦେଖିବେ ଦୀପ ଗ୍ରେସ୍ ବହୁତ ଷ୍ଟ୍ରଙ୍ଗ ସେ ଝିଅ, ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ବି ବହୁତ ବଢ଼ିଆ ଅଛି, ଟ୍ୟାକେଲ୍ ଅଛି, କ୍ଲିୟରେନ୍ସ ବହୁତ ଅଛି, ପାୱାର୍ ଅଛି ତା ପାଖରେ ସେ, ତ ଆଶା କରୁଛି ଆଜି ମୁଁ ଭାବୁଛି ଯେ ଆଜି ଲାଷ୍ଟ ମ୍ୟାଚ୍ ଭଳିଆ ଖେଳିବା କଥା।